ପ୍ଲାଜମା ଦାନ କରି ପ୍ରଶଂସିତ ହେଲେ ଯୁବକ। ରାଜ୍ୟ ସରକାର ଗୁରୁତର କରୋନା ରୋଗୀଙ୍କ ଆଶୁ ଆରୋଗ୍ୟ ପାଇଁ ପ୍ଲାଜମା ଦାନକୁ ଏକ ଫଳପ୍ରଦ ପଦ୍ଧତି ରୂପେ ଆପଣାଇଛନ୍ତି। ଏ ନେଇ ଉତ୍ସାହିତ ମଧ୍ୟ କରିଆସୁଛନ୍ତି। ତେବେ ଗତ 9 ତାରିଖ ଦିନ ଘଟଗାଁ ବ୍ଲକ ଅନ୍ତର୍ଗତ ମୁକୁନ୍ଦପୁର ପାଟଣା ପଞ୍ଚାୟତ କୋଳିପଶି ଗ୍ରାମର ଅନାମ ନାୟକ କଟକ ଶ୍ରୀରାମ ଭଞ୍ଜ ମେଡିକାଲ କଲେଜରେ ଅବସ୍ଥାପିତ ପ୍ଲାଜମା ଦାନ କେନ୍ଦ୍ରରେ ନିଜର ପ୍ଲାଜମା ଦାନ କରି ଫେରିଛନ୍ତି, ଯାହାକି ସ୍ଥାନୀୟ ଅଞ୍ଚଳ ପାଇଁ ଗୌରବର ବିଷୟ ହୋଇଥିବା ବେଳେ ଆଜି ମୁକୁନ୍ଦପୁର ପାଟଣା ପଞ୍ଚାୟତର ସରପଞ୍ଚ ଅନ୍ନପୂର୍ଣ୍ଣା ଦେହୁରୀ ପ୍ଲାଜମା ଦାନ କରିଥିବା ଯୁବକଙ୍କ ଘରକୁ ଯାଇ ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ପଚାରି ବୁଝିବା ସହ ତାଙ୍କୁ ଶୁଭେଚ୍ଛା ଜଣାଇଥିଲେ। ଏସ୍ଟିଭି ନ୍ୟୁଜ୍, ଘଟଗାଁ।